ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ବାସର ରାତିରେ କାହିଁକି ଫୁଲରେ ସଜା ହୁଏ ପଲଙ୍କ? ଆପଣ ଏହି ସତ୍ୟତା ଜାଣିନଥିବେ। ବାହାଘର ନେଇ ଉଭୟ ଯୁବତୀ ଯୁବକଙ୍କ ମନରେ ରହିଥାଏ ଅନେକ ସ୍ୱପ୍ନ। ଏହା ଉଭୟଙ୍କ ପାଇଁ ଏକ ନୂତନ ଅଭିଜ୍ଞତା ଆଣିଥାଏ। ବାହାଘରର 4 ଦିନ ପରେ ଚତୁର୍ଥୀ ରାତି ପାଳିତ ହୋଇଥାଏ। ଏହି ରାତିରେ ଦୁଇଟି ଅଚିହ୍ନା ଲୋକ ଏକାଠି ରହିଥାନ୍ତି, ପରସ୍ପରକୁ ଚିହ୍ନିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଜୀବନସାରା ଦୁଃଖ ସୁଖର ସାଥୀ ପାଲଟିଥାନ୍ତି। ତେବେ ଚତୁର୍ଥୀ ରାତିରେ ସାଧାରଣତଃ ନବଦମ୍ପତିଙ୍କ ଘରକୁ ଫୁଲରେ ସଜାଯାଇଥାଏ। ଏହା ଏକ ପ୍ରାଚୀନ ପରମ୍ପରା। ଏପରି କରିବା ଦ୍ୱାରା କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ନବଦମ୍ପତିଙ୍କ ଉପରେ ପଡ଼େ ନାହିଁ, ସେମାନଙ୍କ ଜୀବନରେ ସୁଖ ଶାନ୍ତି ଆସିଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ମାତ୍ର ବୈଜ୍ଞାନିକ ଦୃଷ୍ଟିକୋଣ ଫୁଲର ମହକ ଯୋଗୁଁ ନବଦମ୍ପତିଙ୍କ ମନରେ ପରସ୍ପର ପ୍ରତି ପ୍ରେମ ଆକର୍ଷଣ ବଢ଼ିଥାଏ। ଏହା ମସ୍ତିଷ୍କର ହାଇପୋଥୋଲାମସ୍ ଉପରେ ପ୍ରଭାବ ପକାଏ, ଫଳରେ ହାପିନେସ୍ ହରମୋନ୍ ଏବଂ ସେକ୍ସ ହରମୋନ୍ କ୍ଷରଣ ହୁଏ। ଏହା ସହିତ ଫୁଲର ସୌନ୍ଦର୍ଯ୍ୟ ବାତାବରଣକୁ ମଧ୍ୟ ଅଧିକ ରୋମାଣ୍ଟିକ୍ କରିଥାଏ। ସେଥିପାଇଁ ବାସର ରାତିରେ ପଲଙ୍କରେ ଘରେ ସଜା ହୁଏ ଫୁଲର ସେଜ।